ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ ମାଛ ମାର୍କେଟରେ। ଆଉ ଏଠି ମାଛ ନେବା, ଆମର ମାଛ ଅଟା ଚାଲିବ। ଖରାଦିନ ପୁରା ଥଣ୍ଡା ଥଣ୍ଡା ଲସି ଆସନ୍ତୁ ପିଇବା। ଏବେ ଆମର ପିଆଜ ପୁରା ଭଲ ଭାବରେ ହେଇସାରିଲେଣି, ଆଉ ରୋଷେଇଆ ବାବୁ ଏବେ ମସଲା ଛାଡ଼ିବେ। ତରକାରୀ ପୁରା ଆମର ରେଡ଼ି ହେଇସାରିଲେଣି। ରୋଷେଇଆ ବାବୁ ପୁରା ଅଲଗା ପ୍ରକାରର କରୁଛନ୍ତି, ଛୁଇଁ ପକେଇକି ମାଛର କରୁଛନ୍ତି। ହ୍ୟାଲୋ, ହାଇ, ନମସ୍କାର, ମୁଁ ଅଭିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ମାର୍କେଟ ଯିବା, ଦେଖିବା କ'ଣ ଆସୁଛି। ଆସନ୍ତୁ ଯିବା, ଦେଖିବା କ'ଣ ହେଉଛି। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ ମାଛ ମାର୍କେଟରେ। ଆଉ ଏଠି ମାଛ ନେବା, ଆମର ମାଛ ଅଟା ଚାଲିବ। ହେଲା ପୁରା ମାଛ ମାର୍କେଟ ହେଇ, ପୁରା ମାଛ ମାର୍କେଟ ପୁରା ଏପଟର ମାଛ, ଏପଟରେ ହେଇ ଚିଙ୍ଗୁଡ଼ି ହେଇକି ମାଛ, ଖାଲି ମାଛ ହିଁ ମାଛ। ଏପଟରେ ବି ହେଇ ଖାଲି ବଡ଼ ବଡ଼ ମାଛ, ଏପଟରେ ବି ମାଛ, ଚିଙ୍ଗୁଡ଼ି ଦେଖୁଛୁ, ମଣିଷ ମୁଣ୍ଡ ଭଳିଆ ଭାବ ମୁଣ୍ଡ, ଇଏ ଏଇ ସମୁଦ୍ର ମାଛ ଗୁଡ଼ା। ବର୍ତ୍ତମାନ ପାଇଁ ଘରେ ଆସି ପହଞ୍ଚି ଯାଇଛୁ। ଆମ ଘରେ ହେଇଛି ଚୁଡ଼ା ସନ୍ତୁଳା, ଚୁଡ଼ା ସନ୍ତୁଳା ଖାଇଦେବା, ତାପରେ ଯାହା ଆଗକୁ ଯାହା କରିବା କଥା କରିବା। ଆସନ୍ତୁ ଖାଇବା। ଆମର ଆଜି ଦହି ଲସି ହେବ, ଦହି ପୁରା ବଢ଼ିଆ ମଧ୍ୟରେ ଜମି ସାରିଛି, ତା ଉପରୁ ଏଇ ମଲେଇ ବାହାରୁଛି ଆମର। ପୁରା ବଢ଼ିଆ ମଜାରେ ଜମି ଯାଇଛି, ଗ୍ଲାସ୍ ଧୋଇକି ଆଣି, ଗ୍ଲାସ୍ ଦୁଇଟା ଧୋଇ ଆଣିଲ, ଏଠି ଅଛି। ତ ଖରାଦିନ, ଖରାରେ ଆସିକି ମାର୍କେଟରେ ଆସିକି ପୁରା ତଣ୍ଟି ଶୁଖିଗଲାଣି, ଆସି ଦହି ବି ଆଉ ତଣ୍ଟି ଶୁଖିଲାଣି ଖରାରେ ଆସି। କେତେ ଦୂର ଖରା, ଖରାଦିନ ହେଇଗଲାଣି, ଶୀତଦିନ ଥିଲା, ଦଶଟା ବାଜିଲା କିଛି ହେଉନଥିଲା, ଏବେ ଖରାଦିନ ହେଲାଣି। ଛୋଟ ଇଏ ଅଛି ଡାଲି ଗୋଟା, ତମର ଚିନି ପଡ଼ିଗଲା, ଦହି ପଡ଼ିବ, ପାଣି ଦିଆ ହେବ, ଗୋଟା ହେବ। ଆମର ପୁରା ସର୍ବତ ରେଡ଼ି ହେଇଗଲା, ତାକୁ ଏବେ ବିଟ ସର୍ବତ ବିଟ ଲୁଣ ଦିଆ ହେବ, ବିଟ ଲୁଣ ଦେଇଛ, ଏବେ ଉପରେ ଆସିଗଲା ମଲେଇ। ସେତିକି ଥାଉ, ଖରାଦିନ ପୁରା ଥଣ୍ଡା ଥଣ୍ଡା ଲସି, ଆସନ୍ତୁ ପିଇବା। ଏବେ ରୋଷେଇଆ ବାବୁ ତାଙ୍କର ମାଛ ଭାଜିବା ପାଇଁ ଯାଇକି ମୋତେ କହୁଛନ୍ତି ମସଲା ରେଡ଼ି କରିବା ପାଇଁ, ମସଲା ରେଡ଼ି ନହେଲେ ରୋଷେଇ ହେବନି ବୋଲି ମନା କରୁଛନ୍ତି। ବର୍ତ୍ତମାନ ପାଇଁ ମୁଁ ମସଲା ଏବେ ରେଡ଼ି କରିବାରେ ଲାଗିଛି। ବର୍ତ୍ତମାନ ପାଇଁ ରୋଷେଇଆ ବାବୁ ଆମକୁ ଦେଇଯାଇଛନ୍ତି ଅଦା ରସୁଣ ପିଆଜ କାଟିକି ରେଡ଼ି ରଖିବା ପାଇଁ। ରେଡ଼ି ନ ରଖିଲେ ରୋଷେଇଆ ବାବୁ ଆସି କହିବେ ଖାଇବାକୁ ନାହିଁ, ଆଉ ଖାଇବାକୁ ଦେବେନି। ସେଥିପାଇଁ ମସଲା ଉଠେଇକି ପଳାଉଛି, ଦେଇଛନ୍ତି ପିଆଜ ପୁରା ସାଇଜ୍ କରିକି ଯେମିତି ରୋଷେଇଆ ହୋଟେଲରେ ଯେମିତି କାଟନ୍ତି, ଚୁନା ଚୁନା କରି କାଟିବା ପାଇଁ। ଆମର ପିଆଜ କଟା ହେବ, ପିଆଜ ଆସିଲା ପିଆଜ ଧରିବ, ଏମିତି କାଟିବ ପୁରା ହୋଟେଲ ଭଳିଆ ଚୁନ କରି ପିଆଜ କଟା ହେବ। ଆମର ରୋଷେଇଆ ବାବୁ ପିଆଜ ଯଦି କଟା ପସନ୍ଦ ନ ହେବ ରୋଷେଇଆ ବାବୁ ରୋଷେଇ କରିବେନି।
ପିଆଜ କଟା ଦେଇଦେଇ ରୋଷେଇ ହେବ ପୁରା ଖୁସି। ଏବେ ଏବେ ମସଲା ପାଇଁ ରେଡ଼ି ହେବ, ତେଜପତ୍ର ପଡ଼ି ସାରିଲାଣି, ପିଆଜ ବି ଆସିଗଲା, ଆମର ପିଆଜ ପୁରା ଭଲ ଭାବରେ ହେଇସାରିଲେଣି। ଆଉ ରୋଷେଇଆ ବାବୁ ଏବେ ମସଲା ଛାଡ଼ିବେ, ରୋଷେଇଆ ବାବୁ ମସଲା ଛାଡ଼ିଦେଲେ ମସଲା ଭଲ ଭାବରେ ମିକ୍ସ କରିଦେବେ। ଏବେ ତରକାରୀ ପୁରା ଆମର ରେଡ଼ି ହେଇସାରିଲେଣି। ରୋଷେଇଆ ବାବୁ ପୁରା ଅଲଗା ପ୍ରକାର କରିଛନ୍ତି, ଛୁଇଁ ପକାଇକି ମାଛରେ କରିଛନ୍ତି, ସୋରିଷ ବାଟଣ ଆଉ ବାଦାମ ବାଟିକି ପୁରା କରିଛନ୍ତି। ତରକାରୀଟା ପୁରା ବଢ଼ିଆ ହେଇଛି, ହାଲକା ଗ୍ରେଭି ବି ଅଛି। ଆଉ ଯିବା ଗାଧେଇ ଆସିବା, ତାପରେ ପେଟ ପୂଜା କରିବା।